ପିଲାମାନେ, ତୁମେମାନେ କେମିତି ଅଛ? ଭଲ ଅଛ ନା? ହଁ, ତୁମେ ସବୁ ଭଲରେ ଥିବ ବୋଲି ମୋର ଆଶା। ତୁମମାନଙ୍କୁ ଗପ ଶୁଣିବାକୁ ନିଶ୍ଚୟ ଭଲ ଲାଗୁଥିବ। ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଗପ ନେଇ ଆସିଛି। ତୁମ ଶ୍ରେଣୀର 13 ନମ୍ବର ପାଠ, ଚତୁର କୁକୁଡ଼ା। ଆସ, ଗପଟି ଦେଖିବା ଆଗରୁ ଗପରେ ଥିବା ଚରିତ୍ର ଗୁଡ଼ିକୁ ଦେଖିବା ଓ ଚିହ୍ନିବା। ଆଚ୍ଛା ପିଲାମାନେ, କହିଲ ଏହି ଚିତ୍ରଟିରେ କାହାର ଛବି ଅଛି? ହଁ, ଏହା ଏକ କୁକୁର। ଏହାର ନାମ ସୋନୁ। ଆଉ ଏଇ ଚିତ୍ରଟି କାହାର? ହଁ, ଏହା ଏକ କୁକୁଡ଼ା। ଏହାର ନାମ ମନୁ। ପୁଣି ଏଇ ଚିତ୍ରଟି କାହାର? ହଁ, ଏହା ଏକ ବିଲୁଆ। ଏଥର ଆସ ଗପଟି ଦେଖିବା, ଚତୁର କୁକୁଡ଼ା। ସନୁ, ଏ ସନୁ। କଣ ହେଲା ମନୁ? କୁଆଡେ ଯାଉଛୁ? ଆଉ ଖେଳିବୁନି କି? ନାଇଁ ରେ ମନୁ, ମୁଁ ହାଲିଆ ହେଇଗଲିଣି। ଏବେ ଟିକେ ଶୋଇବି। ଉଠିଲା ପରେ ଆଉଥରେ ଖେଳିବା। ଆଉ ଟିକେ ପରେ ମତେ ଉଠେଇ ଦେ ହେଲା। ହଉ ଠିକ ଅଛି। ବଢିଆ କୁକୁଡ଼ାଟା, ଆଜି ୟାକୁ ଖାଇବି। ହେଲେ କେମିତି ଖାଇବି? ହଁ, ଆଇଡିଆ। କୁକୁଡ଼ା ଭାଇ, ଓ କୁକୁଡ଼ା ଭାଇ। କିଏ? ମୁଁ ବିଲୁଆ। କଣ ହେଲା? ମତେ କଣ ପାଇଁ ଡାକୁଛ? ମତେ ଡର ଲାଗୁଛି। ଡରନି, ମୁଁ ତମ ସହିତ ମିତ ବସେଇବାକୁ ଆସିଛି। ବହୁତ ବଢିଆ ହେବ। ମିଶିକି ଖେଳିବା, ବୁଲିବା, ବହୁତ ମଜା ହେବ। ହଁ, ମୁଁ ଜାଣିଛି। କଣ ପାଇଁ ତୁ ମୋ ସହିତ ମିତ ବସିବାକୁ ଚାହୁଁଛୁ? ରହ, ଆଜି ତତେ ଗୋଟେ ପାନେ ଦଉଛି। ହଉ ରହ, ଆଉ ଜଣେ ମିତକୁ ଡାକୁଛି। ଭାରି ମଜା ହବ। କକରେକ କକରେକ, ସନୁ ସନୁ ଜଲ୍ଦି ଆସେ।